पाचेरी तैयारी सत किंतु सामान्य पवन हेले भूसुड़ी पड़ुछे। दुर्नीति एमिति जे दुर्नीति भी लाजै जीव। पिलांक सुरक्षा पाई तैयारी होइथिबा एक कोटी टंकार पाचेरी सामान्य पवन रो एक मिनिट रे भूसुड़ी पड़िला। एथिरु आपण माने स्पष्ट भाबे बारी पारुथिबे किपरि दुर्नीति करिछंती ठिकादार निरीक्षण करथुबा जंत्री उपखंड जंत्री ओ मुख्य जंत्री। एभली भयंकर दुर्नीति होइथिबा अभियोग करछंती वरिष्ठ बीजेडी नेता सुगुदा मुर्मू। सूचना योग्य मयूरभंज जिला बांगीरपोषी ब्लॉक बणकाटी पंचायत अंतर्गत जामदापलस्थित आदर्श विद्यालय रे कुनी कुनी पिलांक पई तयारी होइथिबा एक कोटी टंका मूल्यर सुरक्षा पाचेरी सामान्य एक मिनिट पवन रे 500 मीटर पाचेरी भुसुड़ी जाइथिला। सरकारी नियम अनुसारी कार्य आरंभरु सूचना फलक लगाइबा बाध्यतामूलक थिबा बेले सेठारे सूचना फलक मध्ये नथिबा देखिबा को मिलिछि। आज परिदर्शन गला बेले जहां देखिले सेठि जो पाचेरी जे विराट पाचेरी प्राय 1.5 कोटी टंकार योजना पाचेरी थिला एवं 1.5 कोटी टंकार जे भळिया हरिलुट हेछि एटा अति दुखदायक कथा। एठि जे एसटीओ कोठि अछन कोन करुछन्ति मु बुझि पारु नै। ସେଠି ବାଲି ଗୁଡାକୁ ଉଠେଇଲା ପରେ ବାଲି ଆଜି ଦଳି ଦେଲା ପରେ ଗୋଟେ ବି ବାଲି ଗୋଟେ ବାନ୍ଧା ହେଇପାରି ନାହିଁ ସିମେଣ୍ଟ ସହିତ। ଏବଂ ଟୋଟାଲ ଯେଉଁ ମୁଁ ପାଚେରୀ ବୁଲି ଆସିଲା ପରେ ଦେଖିଲି ଏବଂ ସେ ତ ପାଚେରୀ ଯାହା ଅବସ୍ଥା ହେଇଛି କିନ୍ତୁ ପାଚେରୀ ତଳେ ଯେଉଁ କଂକ୍ରିଟ ଢଳେଇ ହେଇଛି ସେଥିରେ ମଧ୍ୟ ଆଦୌ ଠିକ ହେଇନି। ମାନେ ଲେପ ଦିଆ ହେଇଛି ଢଳେଇ ହେଲା ପରେ ଯେଭଳିଆ ଢଳେଇ ହେବା କଥା ସେଭଳିଆ ହେଇନି, ଲେପ ଦିଆ ହେଇଛି। ଏତେ ଲମ୍ବା ପାଚେରୀ କିପରି ସାମାନ୍ୟ ପବନରେ ଭାଙ୍ଗିଗଲା ତାହା କୃତ ବିଭାଗ ମୁଖ୍ୟ ଯନ୍ତ୍ରୀ ରାଇରଙ୍ଗପୁର ଇଞ୍ଜିନିୟର ହେମନ୍ତ କୁମାର ନାୟକଙ୍କ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଥିଲେ କାର୍ଯ୍ୟରେ ନିଶ୍ଚିତ ଭାବେ ତ୍ରୁଟି ହୋଇଛି। ଠିକାଦାର ପ୍ରଥମେ ପିଲର ତିଆରି ନକରି କାନ୍ଥ ଛିଡ଼ା କରିଦେଇଥିଲେ। ଯଦି ପିଲର ପ୍ରଥମେ କରାଇବା ପରେ ଇଟା ଯୋଡ଼ିଥାନ୍ତେ ତେବେ ହୁଏତ ପାଚେରୀ ଭାଙ୍ଗି ନଥାନ୍ତା। ଏ ଘଟଣା ବିଷୟରେ ସେ ଅଧିକ ତଦନ୍ତ କରୁଛନ୍ତି। ଏହା ସହ ନିରୀକ୍ଷଣ କରୁଥିବା ଯନ୍ତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଇଞ୍ଜିନିୟର ହେମନ୍ତ କୁମାର ନାୟକ। ନମସ୍କାର। ନମସ୍କାର। ଆପଣ ସାର୍ ଫୋନ୍ ମାରୁଛି ବୋଧେ ଜିତିଲେ? ହଁ, ଗୋଟେ ମିଟିଂ ଦେଇଥିଲି। ଆଜ୍ଞା ଆଜ୍ଞା ସାର୍, ଏଇ ମୁଁ ବାରିପଦାରୁ କହୁଥିଲି, ଓଡ଼ିଶା ବାସ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ। ସାର୍, ସେ ଯୋଉ ଘଟଣା ଏବେ ଚାରିଆଡେ ପୁରା ହଲ୍ଲା, ମାନେ ସବୁ ରାଇଜ କଲେନି ଚାରିଆଡେ, ଖାଲି ଆମ ବାଙ୍ଗରେ ଖୁସିର ବି ଗୋଟେ ପେପରରେ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ଯେମିତି ଦେଖାଯାଉଛି ଯାହା ଭିଜୁଆଲ କହୁଛି ଯୋଉ ପାଚେରୀଟା ଭୁଶୁଡି ଗଲା, କଣ ସାର୍ ତା କାରଣ? ମାନେ କେହି ତାକୁ ଜାଣିଶୁଣି କଲେ ନା ପବନ ତାକୁ ଇଏ କଲେ? ଆକ୍ଚୁଆଲି ବହୁତ ଜୋର ପବନ ଦେଲା। ଆଜ୍ଞା, ସେ କଲମଟା ଫାଷ୍ଟ କରିକିରି କରିବାର ଥିଲା ତାକୁ, ସେ ଇଏଟା ସେ କଲମ କରିକି କରିଛି ବରା କହୁଛି, ମୁଁ ଯେତିକି ଜାଣିବା କଥା। ଆଉ ଉଠେଇ ନଥିଲା ଭିଜୁଆଲ ରେ ତ ସାର ଦେଖାଯାଉଛି କଲମ ଅଛି, ରଡ଼ ଅଛି, ରଡ଼ ଖାଲି ଦେଖାଯାଉଛି। ଆଚ୍ଛା, ହେଲା କରିକି ତା ସାଙ୍ଗେ ଏକା ସାଙ୍ଗେ ଉଠେଇଥିଲେ ହେଇଥାନ୍ତା ସାର। ତାହେଲେ ସାର ଯୋଉ ଜେଇ ଅଛନ୍ତି ସେ ତଦାରଖ କରୁନଥିବେ? ନାଇଁ, ମୁଁ ବି ତାକୁ ପଚାରିଛି, କାରଣ ସେ ଜେଇଙ୍କ ନାମରେ ବି ପୂର୍ବରୁ ମଧ୍ୟ ବହୁତ କଥା ଶୁଣିବାକୁ ମିଳିଛି, ଆଉ ଏବେ ମଧ୍ୟ ଯାହା ସାମ୍ନାରେ ଯାହା ଆସିଲା ସାର, ଗୋଟେ ସାମାନ୍ୟ ପବନ ରେ ମାନେ ଏତେ ଟଙ୍କାର ଇଏ ଖତି ଆପଣ ନିଜେ ଜାଣିପାରୁଥିବେ ସାର। ନାଇଁ ନାଇଁ, ଗ୍ରାଭିଟିଟା ବହୁତ ଆମେ ଆଗ ବର୍ଷ ଏଇ ଇସ୍ୟୁକୁ ଏରାଇଜ କରା ହେଇନି ଏନା ପର୍ଯ୍ୟନ୍ତ, ଖାଲି ଆପଣଙ୍କର ପ୍ରତିକ୍ରିୟା ଦରକାର ଥିଲା ବୋଲି ମୁଁ ନ୍ୟୁଜ କରିନଥିଲେ କେହି ବି ଆମେ, କାରଣ ଆମେ ଯଦି ବାରିପଦାରୁ ନିଏ ସାର ଏଜେନ୍ସିକୁ ତା ଓନ୍ ପୋଷ୍ଟ ସେଟା କରିବୁ। ଆଜ୍ଞା। ତେବେ ନୂତନ ନିର୍ମିତ ପାଚେରୀରେ ଠିକାଦାର ନିମ୍ନମାନର ସିମେଣ୍ଟ, ପଙ୍କୁଆ ବାଲି, ଇଟା ଓ ନିମ୍ନମାନର ରଡ଼ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସୁରକ୍ଷା ପାଚେରୀ ରାଇରଙ୍ଗପୁର ଡିଭିଜନ ପୂର୍ତ୍ତ ବିଭାଗ ତରଫରୁ 1,25,00,000 ଟଙ୍କାର ନିର୍ମିତ ହୋଇଥିବା ବେଳେ ସାମାନ୍ୟ ପବନରେ ଭୁଶୁଡ଼ି ପଡ଼ିବା ସମସ୍ତଙ୍କୁ ଚକିତ କରିଛି। ନିର୍ମାଣ ହେଉଥିବା କୋଟି କୋଟି ଟଙ୍କାର କାର୍ଯ୍ୟ ଓ କାମ ନସରଣରୁ ଭାଙ୍ଗି ପଡ଼ିବା ଅତି ପରିତାପ୍ତର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣା ପ୍ରଘଟ ହେବା ପରେ ସାରା ମୟୂରଭଞ୍ଜ ଜିଲ୍ଲାରେ ଚହଳ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ଦୁର୍ନୀତିର ତଦନ୍ତ କରନ୍ତୁ ବୋଲି ଜନସାଧାରଣରେ ଦାବି ଜୋର ଧରିଛି। ତେବେ ଆଗକୁ କ'ଣ ପଦକ୍ଷେପ ନେବେ ଜିଲ୍ଲା ପ୍ରଶାସନ, ତାହା ଉପରେ ସମସ୍ତଙ୍କ ନଜର।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे परिचय मसाला जायका ऐसा माँ के हाथों जैसा।